ସେ ମୋ ସହିତ ଦୀର୍ଘ 9 ବର୍ଷ ସମ୍ପର୍କ ରଖିକି ମୋତେ ପ୍ରତାରଣା କରିଛନ୍ତି। ମୋର ଅଧିକାର ଏବଂ ତାଙ୍କୁ ଦଣ୍ଡ କିଭଳି ମିଳିବ ସେଥିପାଇଁ ମୁଁ ଥାନାକୁ ଆସିଛି। ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ କି ମ୍ୟାଡମ? ସେତେବେଳେ କରିନାହାନ୍ତି, ବର୍ତ୍ତମାନ କରିବେ ବୋଲି ଆଶା ରଖି ଆସିଛି। 3 ମାସ ଅପେକ୍ଷା କଲି, ତାପରେ ଏବେ ଆସିଛି। ହେବ ବୋଲି ଆଶାବାଦୀ ଅଛି, ଗଲା ପରେ ସେଠି ଜଣାପଡ଼ିବ। ସେ ଦୀର୍ଘ 9 ବର୍ଷ ମୋ ସହିତ ରିଲେସନ୍ ରଖି ମୋତେ ମାନସିକ ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର୍ କରି ତାପରେ ମୋତେ ବର୍ତ୍ତମାନ ମୋ ସହିତ ପ୍ରତାରଣ କରିଛନ୍ତି, ମାରିଦେବାର ବି ଧମକ ଦେଉଛନ୍ତି। ଏବେ ବି ମୋ ଗାଡ଼ି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ଗୋଟେ ଅଫିସରେ ମିଟିଂ ଥିଲା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍, ମୁଁ ସେଠି ଯାଇ ପହଞ୍ଚିଲି। ମୁଁ ଜଷ୍ଟ ସେଠୁ ବାହାରିକି ଆସିଛି, ସେ ଅଫିସରେ ହୋହାଲା ଯାଇକି 2-4 ଜଣ ପିଲା କରିଛନ୍ତି, କିଏ ସେଠି ସଂଯୁକ୍ତା ମହଲକୁ ଡାକିଲା, ଏଠି କ'ଣ ମିଟିଂ କଲା। ତାପରେ ମୁଁ ଗୋଟେ ସାଇଡ଼୍ରେ ଗାଡ଼ି ରଖିଥିଲି, ସେଠି ମଧ୍ୟ ମୋତେ ପିଛା କଲେ। କାଲି ସନ୍ଧ୍ୟା ପରଠୁ ମୁଁ ଘରୁ ବାହାରି ପାରୁନି, ବର୍ତ୍ତମାନ ବି ମୁଁ ଆସିଲି, ମୋ ପିଛାରେ ପିଲାମାନେ ଆସିଛନ୍ତି, ଜୀବନ ପ୍ରତି ବିପଦ ଅଛି। ଏଠି FIR ଦେଲା ପରେ ମୁଁ ମଧ୍ୟ ମୋର ସୁରକ୍ଷା ପାଇଁ DCPଙ୍କୁ ଭେଟିବି, ଆଉ ଆଶା କରୁଛି ମୋତେ ନ୍ୟାୟ ମିଳିବ। କାହା ସହିତ? ସେ ତ 2 ଥର ହେଇଥିଲା ନା ପୂର୍ବରୁ, ଆଉ କ'ଣ ଏବେ ଆଲୋଚନା? ସେ ଆପଣଙ୍କ ମା ଆଉ ଭଉଣୀ ଆସି କମିଶନ ପୋଲିସଙ୍କ ପାଖରେ ମଧ୍ୟ ଦରଖାସ୍ତ ହୋଇଥିଲେ ଆପଣଙ୍କ ବିରୋଧରେ। ମୁଁ ଗୋଟେ କଥା କହୁଛି, ପ୍ରଥମ ହେଉଛି ମୁଁ 32 ବର୍ଷ ହେଲା ମୋ ଘର ଛାଡ଼ି ସାରିଲିଣି, ବା ଶାଶୁ ଘରର ବୋହୂ ଥିଲି। ତ 7 ବର୍ଷ ପୂର୍ବରୁ ମୋର ମା ଭାଇ ମୋ ନାଁରେ, ମୋ ଭାଇ ମୋ ନାଁରେ ଗୋଟେ ଆଲିଗେସନ୍ ଆଣିଥିଲେ, ସେତେବେଳେ ପ୍ରିଣ୍ଟ ମିଡ଼ିଆ ପ୍ରେସ୍ ମିଡ଼ିଆରେ ସେମାନେ ଇଏ କରିଥିଲେ। ସେଇ 7 ବର୍ଷ ହେଲା ସେମାନଙ୍କ ମୁହଁ ମୁଁ ଦେଖିନି କି ତାଙ୍କ ସହିତ ମୋର କୌଣସି ରିଲେସନ୍ ନାହିଁ, ଆପଣମାନେ ଭଲ ଭାବରେ ଜାଣନ୍ତି ଏ କଥା। ଯଦି ନାହିଁ, ହଠାତ୍ ଏଇ 3 ମାସ ଭିତରେ ସେମାନେ ଆଣିକି ମୋ ନାଁରେ ଅଭିଯୋଗ କରୁଛନ୍ତି, ମୁଁ କ'ଣ ତାଙ୍କ ଘରେ ରହୁଛି ନା ସେମାନେ ମୋ ସହିତ? ନିଶ୍ଚୟ ଆପଣ ଏଇଥିରୁ ବୁଝିପାରୁନାହାନ୍ତି 100% ଷଡ଼ଯନ୍ତ୍ର। ଯେହେତୁ ଗୋଟେ ଜନ୍ମ କଲା ମା ଗୋଟେ ଝିଅ ନାଁରେ ଯଦି ଆଲିଗେସନ୍ ଆଣିବ, ନିଶ୍ଚୟ ଗୋଟେ ସାରା ଓଡ଼ିଶାରେ ଗୋଟେ ଛବି ତିଆରି କରିବା ପାଇଁକି ଇଏ ଗୋଟେ ପ୍ରୟାସ ଚାଲିଥିଲା। ଯଦି ସେମାନେ ମୋ ନାଁରେ କୌଣସି 3-4 ପ୍ରକାର କଥା ସେମାନେ ମୋ ନାଁରେ ଦେଇଛନ୍ତି, ଯେ ଭାଇର ଟ୍ରାନ୍ସଫର୍ ମୁଁ ଅଟକଉଛି, ଯେଉଁଟା ସେମାନେ କମିଶନର ପାଖକୁ ଯାଇଛନ୍ତି, ଆପଣମାନେ କୁହନ୍ତୁ। ମୁଁ ତ ଗୋଟେ ସାଧାରଣ କର୍ମୀ, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମାନେ ଆଜିର ଦୁନିଆରେ ଆପଣ ଦେଖିଛନ୍ତି ଯେ କେଉଁ ଟାଇପ୍ର ଜିନିଷ ହେଉଛି ଜଣଙ୍କର ଟ୍ରାନ୍ସଫର୍ କରିବା ରୋକିବା କେଡ଼େ କେଡ଼େ ଲୋକଙ୍କର ବି ଦ୍ୱାରା ହେଇପାରୁନି, ତେଣୁ ମୁଁ କେମିତି ତା'ର ରୋକିବି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ ଆଉ ଗୋଟେ କରିଛନ୍ତି ଯେ ମୁଁ ତାଙ୍କ ନାଁରେ ଅଶ୍ଳୀଳ ଇଙ୍ଗିତ କି ଅଶ୍ଳୀଳ ଫଟୋ କି କ'ଣ ଫେସବୁକ୍ ଇଏ ଦ୍ୱାରା ସୋସିଆଲ ମିଡ଼ିଆରେ ଛାଡ଼ିଛି। ଆଚ୍ଛା, ମୋତେ ସିଏ ତା ଉପରେ ଗୋଟେ ପ୍ରମାଣ ଦେଖାନ୍ତୁ ମୁଁ କେଉଁଟା ଛାଡ଼ିଛି। ମୋତେ ଶ୍ରୀକାନ୍ତ ସାହୁର ଡ୍ରାଇଭର ଯିଏକି ଗୋଟେ ଖରାପ କରିକି ମୋ ନାଁରେ ଲେଖିଲା, ବୁଝିଲେ କି, ମୋ ନାଁରେ ସେ ଖରାପ ଇଙ୍ଗିତ କରିକି ଲେଖିଲା, ମୁଁ ତାକୁ ଲେଖିଲି ତମେ ଯେଉଁ ଯାହା ବିଷୟରେ କହୁଛ ସେ ଲୋକଟି ଅମକ। ତ ଏଥିରେ ମୋ ଭାଇ ମୋ ଭଉଣୀ କି ମୋ ମା କି ମୋ ଯେଉଁ ପରିବାର ଯେଉଁମାନେ ଅଭିଯୋଗ ଆଣିଛନ୍ତି ତାଙ୍କୁ ବାଧିବାର, ମୁଁ ଆପଣଙ୍କୁ ଦେଖାଇଦେବି, ବାଧିବାର କିଛି କାରଣ ହିଁ ନାହିଁ। ତା ମାନେ ସେ ଗୋଟେ ମିଥ୍ୟା ଇଏ ନେଇକି ଆସିଛନ୍ତି। ସେକେଣ୍ଡ ତୃତୀୟ ଅଭିଯୋଗ ତାଙ୍କର ଥିଲା ଯେ ମୁଁ ବାପାଙ୍କର ପେନ୍ସନ୍ ନେଉଛି, ବାପାଙ୍କୁ ଇଏ କରି ରଖିଛି। ଆପଣ ଦେଖିବେ ବାପା ମୋ ପାଖରେ 6-7 ବର୍ଷ ହେଲା, ତାଙ୍କ ସହିତ ମୋର କାହାରି ସହିତ ରିଲେସନ୍ ନାହିଁ, ମୁଁ ଏକା ରହୁଛି ଗୋଟେ ଛୋଟ ଛୁଆକୁ ନେଇ। ତ ବାପାର ପେନ୍ସନ୍ ଆପଣ ଇନକ୍ୱାରି କରନ୍ତୁ, ବୋଉକୁ ସେ କୋର୍ଟ ଥ୍ରୁରେ ଦେଉଛନ୍ତି। ତା ଛଡ଼ା ମୋର ଭାଇ ସୋସିଆଲ ମିଡ଼ିଆରେ ମୋର ମାନେ ମୋର ଚରିତ୍ରକୁ ଆକ୍ଷେପ କରି ଏବଂ ମୁଁ ଝିଅ ଯୋଗାଉଥିଲି ବୋଲିକିନା ବାପକୁ ଏମିତି ଟାଇପ୍ର ସବୁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଛାଡ଼ିଛି, ଯେଉଁଟା ଚାରିଆଡ଼େ ହେଉଛି। ମୁଁ ସେଥିପାଇଁ ମଧ୍ୟ କମିଶନରକୁ ଭେଟିବି, କାରଣ ମୋର ଏଥିରେ ମର୍ଯ୍ୟାଦା ହାନି ହେଉଛି। କିନ୍ତୁ ଆପଣମାନେ କୁହନ୍ତୁ ମୁଁ ଖରାପ, ଠିକ୍ ଅଛି ମୁଁ ଖରାପ, ସମସ୍ତେ ମୋର ଗୋଟେ ଚିତ୍ରଣ ତିଆରି ହୋଇଯାଇଛି ମୁଁ ଖରାପ। ଯେଉଁ ଭାଇ ସିଏ ତ ଜନ୍ମ କଲା ଭାଇ, ସିଏ କେମିତି ଭଉଣୀର ଚରିତ୍ର ସଂହାର କରୁଛି, ସିଏ କେମିତି ବାପର ଚରିତ୍ର ସଂହାର କରୁଛି, ତାହେଲେ ସିଏ କିଭଳିଆ ଭାଇ ଆପଣ ଏଇଥିରୁ ଚିନ୍ତା କରନ୍ତୁ। ତା'ର ମେନ୍ କଥା ହେଉଛି ସେ କୋରାପୁଟରେ ଗୋଟେ ଖାଲି କାଗଜ କଲମରେ ଲିଖିତ ଆକାରରେ ରହୁଛି, ଭୁବନେଶ୍ୱରରେ ରହିକି
ସେଠି କାଗଜ କଲମରେ ରହୁଛି, ରାଜଧାନୀରେ ରହିକି ରାଜସୁଖ କରୁଛି। ତେଣୁ ଏଠି ଲେବର କାର୍ଡ କରିବା, ଲୋକମାନଙ୍କୁ ଫଲ୍ସ ବିଲ୍ ଦେଇ ଲୋକମାନଙ୍କର ବେନିଫିଟ୍ରୁ ପ୍ରାପ୍ୟ ନେବା, ଏଇସବୁ କାମ କରୁଛି। ତା ସହିତ ବି ମୁଁ କୌଣସି ଜାଗାରେ ତା'ର ବାଧକ ସାଜୁନି। କିନ୍ତୁ ଯେହେତୁ ଶ୍ରୀକାନ୍ତ ସାହୁ ନାଁରେ ମୋର ଗୋଟେ ଅଭିଯୋଗ ଆସିଲା, ଶ୍ରୀକାନ୍ତ ସାହୁକୁ ତାକୁ ସେମାନଙ୍କୁ ମୋହରା ବନେଇକି ଆଣିକି ଥୁଆଇଲେ ଆପଣମାନଙ୍କ ସାମ୍ନାରେ। ତ ଏଇଠି ତ ଆସିକି ଯଦି ମୁଁ ଦୋଷୀ, ମୁଁ ତ ଏଇଠି ସେମାନେ ଅଭିଯୋଗ କରିବାର 4-5 ଦିନ ହୋଇଗଲାଣି, ମୋ ନାଁରେ କାହିଁ କାର୍ଯ୍ୟାନୁଷ୍ଠାନ ହେଉନି? ମୁଁ ବର୍ତ୍ତମାନ ସେଇ ଉପରେ କିଛି କହିବାକୁ ଚାହୁଁନି। ମୁଁ ବର୍ତ୍ତମାନ ଆସିଛି FIR ଦେବାକୁ। FIR କେତେ ଦୂର କାର୍ଯ୍ୟକାରୀ ହେଉଛି ତାପରେ କମିଶନର ପାଖକୁ ଯିବି। କମିଶନର କ'ଣ ମୋର ବର୍ତ୍ତମାନ ସବୁଠୁ ମେଜର କଥା ହେଉଛି ମୋତେ ସୁରକ୍ଷା ଦରକାର। ମୁଁ ମୋର ଛୋଟ ଛୁଆକୁ ନେଇକି ମୁଁ ଘରୁ ଆଉ ବାହାରିପାରୁନି, ମୋତେ ସୁରକ୍ଷା ଦରକାର। ତାପରେ ମୁଁ ମୋର ମୁରବୀ, ଯିଏ ମୋର ମୋ ଦଳର ମୁରବୀ, ମୋ ରାଜ୍ୟର ମୁରବୀ, ମୋର ମୁରବୀ ଏକମାତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବି। ସିଏ କ'ଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ନାଇଁ ମୁଁ ଦେଖା କରିନି ତାଙ୍କୁ, ନାଇଁ ଆପଣ ମୁଁ ଆଉ ସେ ବିଷୟରେ କହିବାକୁ ଚାହୁଁନି ବର୍ତ୍ତମାନ। ନାଇଁ ମୁଁ ଦେଖା କରି କଥା ହେଇନି।